ଜୟ ଜଗନ୍ନାଥ, ହାପି ଦୀପାବଳି। ଆଜି ଆମର ଲାଡ଼ ଫିଲ୍ମ ଡବିଂ ଚାଲିଛି। ବର୍ତ୍ତମାନ ଆମେ ଏଇ ସିନେମାଟି ବହୁତ ଜଲ୍ଦି ଆମେ ସିନେମା ହଲ୍ରେ ଦେଖିବା ପାଇଁ ଯାଉଛୁ, ରିଲିଜ୍ କରିବା ପାଇଁ ଯାଉଛୁ। ସର୍ବପ୍ରଥମେ ଆପଣମାନଙ୍କୁ ମୋର ଗୋଟିଏ କଥା ଯେ କି ଲାଡ଼ ଫିଲ୍ମ ଗୋଟେ ପ୍ରକୃତି ଉପରେ ଆମେ କରିଛୁ। ଖାଲି ପ୍ରକୃତି ନୁହଁ, ସମସ୍ତଙ୍କ ପାଇଁ ହେଇଛି। କାହିଁକି, ଯେହେତୁ ଆମେ ସମସ୍ତେ ମଣିଷ ଆଉ ସମସ୍ତେ ମାଟିରୁ ଆସିଛେ, ମାଟିରୁ ଯିବା। ସେଥିପାଇଁ ସର୍ବପ୍ରଥମେ ଆମେ ମାଟିର ମାଆକୁ କିପରି ରକ୍ଷା କରିବା ଆଉ ମାଟିରୁ ଯେଉଁ ଜନିତ ଗଛ, ଝରଣା, ପାହାଡ଼, ପର୍ବତ, ସେମାନଙ୍କୁ କେମିତି ବଞ୍ଚେଇବା, ଏଇଟା ପ୍ରତ୍ୟେକ ମଣିଷର କର୍ତ୍ତବ୍ୟ। ଆମେ ତାକୁ ଭୁଲି ଯାଇ ଆମେ ପ୍ରକୃତିକୁ ନଷ୍ଟ କରି କରି ଚାଲିଛେ ଆମର ନିଜର ଅଭିଳାଷ ଜୀବନକୁ ଯାପନ କରିବା ପାଇଁ। ସେଥିପାଇଁ ମୁଁ ସମସ୍ତଙ୍କୁ ଅନୁରୋଧ କରିବି, ଓଡ଼ିଶାବାସୀକୁ, ଆପଣ ସମସ୍ତେ କିପରି ପ୍ରକୃତିକୁ ସେଭ୍ କରିବା ଆଉ ନିଜେ ଗୋଟେ ଗୋଟେ ଲାଡ଼ ହେବା, ତା ପାଇଁ ଆପଣ ଆଜିଠୁ ଶପଥ ନିଅନ୍ତୁ ଆଉ ଗୋଟେ ଗୋଟେ ଗଛ ଲଗାନ୍ତୁ। ଗଛ ଲଗାଇଲେ ଆପଣଙ୍କର ସନ୍ତୁଳନତା, ଅକ୍ସିଜେନର ସନ୍ତୁଳନତା ରହିବ। ପାଣି, ପବନ, ବର୍ଷା, ଖରା ଠିକ୍ ଋତୁ ଅନୁସାରେ ଋତୁ ପରିବର୍ତ୍ତନ ହେବ, ଯେଉଁଟାକି ଆଜି ଏସବୁ ଜିନିଷର ଅଭାବ ଦେଖାଯାଇଛି। ସେଥିପାଇଁ ଆପଣମାନଙ୍କୁ ସମସ୍ତଙ୍କୁ ଅନୁରୋଧ ଯେ କି ଆପଣ ଗୋଟେ ଗଛ ଲଗାନ୍ତୁ। ଯେପରି ଗଛକୁ ଲଗାଇକି ବଡ଼ କରିବା, ସେଇଟା ଆମର କର୍ତ୍ତବ୍ୟ। ସେଥିପାଇଁ ମୁଁ ଏ ଲାଡ଼ ମୁଭିରେ ଗୋଟେ ଛୋଟ ଛୁଆରୁ ବଡ଼ ହେଇକି କାମ କରିଛି ଆଉ ବହୁତ କଷ୍ଟ କରିଛି। କାହିଁକି, ମୁଁ ଗାଁରେ ଯେତେବେଳେ ବଢ଼ିଛି, ଗାଁରେ ବଞ୍ଚିଛି ଆଉ ଗାଁରେ ବଢ଼ିଛି, କିଛି ପାଠ ପାଠ ପଢ଼ିନି। ସେଇ ସମୟ ଭିତରେ ଯେତେବେଳେ ଗୋଟେ କମ୍ପାନୀ ଆସୁଛି ଆମ ଗାଁକୁ ନେଇଯିବା ପାଇଁ ଆଉ କମ୍ପାନୀକୁ ସହିତ ମୁଁ ଲଢ଼ୁଛି ଆଉ ମୋ ଗାଁ ସାଥିମାନଙ୍କ ସହିତ, ତା ଭିତରେ ମୁଁ ବହୁତ ପ୍ରକାର ଅସୁବିଧା ଫେସ୍ କରିଛି। ସେଥିପାଇଁ ଏ ଫିଲ୍ମରେ ଦେଖାଯାଇଛି। ସମସ୍ତଙ୍କୁ ଅନୁରୋଧ କରିବି, ଏଇ ଓଡ଼ିଆ ମୁଭିକି ଆପଣ ଆସି ଦେଖନ୍ତୁ। ଦେଖିଲେ ନିଜେ ଫିଲ୍ କରିବେ ଯେ କି ପ୍ରକୃତରେ ଏହିପରି ବି ମଧ୍ୟ ଫିଲ୍ମ ହେଇପାରେ ଓଡ଼ିଆରେ।